ପିଲାମାନେ କେମିତି ଅଛ ସମସ୍ତେ? ଆମେ ପୂର୍ବ ଭିଡ଼ିଓରେ अपरिचय ପଢ଼ିଥିଲେ। ତୁମେମାନେ ଅଭ୍ୟାସ କାର୍ଯ୍ୟ କରିଥିବ। ଆଜି ଆମେ ପଢ଼ିବା କେଉଁ ବିଷୟରେ? अपरिचय ହେଲା। ଦେଖ अपरिचୟର ଲିଖନ ପ୍ରଣାଳୀ ପ୍ରଥମେ ଦେଖିବା। ପ୍ରଥମେ ମୁଁ ଏଠି କ'ଣ କରିଛି? ଗିନା ଭଳିଆ କରିଛି। ତାପରେ 3 ଅଧା ଅ ପୁଣି 2ଟା ଗାର ଦେଇକି ଆ ଲେଖିଛି। ଆଉ ଏ ବାକ୍ସ ମଧ୍ୟରେ କ'ଣ ଲେଖିବା ପିଲାମାନେ? ଆ ଏମିତି ଡାକି ଡାକି ଲେଖିବା ହେଲା। ଦେଖ ଆସ ଆଇ ଆଗ ଆମ ଉଆସ ଆଣ ଆତ ଆଉ ଫଳର ରସ। କ'ଣ ହେଇଛି? ଆସ ଆଇ ଆଗ ଆମ ଉଆସ ଆଣ ଆତ ଆଉ ଫଳର ରସ। ଗୀତଟି ଭଲ ଲାଗିଲା। ପୁଣି ଦେଖ ଅଭ୍ୟାସ କାର୍ଯ୍ୟ କ'ଣ ଅଛି ନା ଖାଲି ଜାଗାରେ ଆ ଲେଖିବା। ଦେଖ ଏଠି ଖାଲି ଜାଗା ଅଛି। ଏଠି କ'ଣ ଲେଖା ହେଇଛି? ପଣ। କ'ଣ ହବ ଏଠି? ପଢ଼ିଲ। ଆପଣ। ଏଠି ଆତ ହେଲା। ଏଠି ଆମ ଆଇ ହେଲା। ଏଭଳି ଆଉ ଯେତିକି ଅଛି ସେତିକି ମଧ୍ୟ ତୁମେ ସମ୍ପୂର୍ଣ୍ଣ କରିବ। ତାପରେ ଆଉ ଗୋଟେ କ'ଣ ଦେଇଛି ଦେଖ ନା ଅକ୍ଷର ଯୋଡ଼ି ପଦ ଲେଖିବା। କ'ଣ ଦେଲା ଏଠି? ଆ ଯୁକ୍ତ ଗ କ'ଣ ହବ? ଆଗ। ତମାନେ ଆଗରେ ବସିବାକୁ ପସନ୍ଦ କରୁଛ ନା? ହେଲା ଆଗ। ଆ ଯୁକ୍ତ ଠ କ'ଣ ହେଲା? ଆଠ। ସେମିତି ଆଉ କ'ଣ ଦେଇଛି? ଆ ଯୁକ୍ତ ଦ ଯୁକ୍ତ ର କ'ଣ ହେଲା? ଆଦର ହେଲା। ଆ ଯୁକ୍ତ ମ ଯୁକ୍ତ ର କ'ଣ ହେଲା? ଆମର। ଆ ଯୁକ୍ତ ସ କ'ଣ ହବ ଏଠି? ଆସ। ଏଇଭଳି ଆ ପରିଚୟର ଅଭ୍ୟାସଟି ତୁମେ କରିବ ହେଲା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବ।